ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଏବଂ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ବା ନିଜର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ଆପଣ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ମୁଁ ଯେଉଁ ଉପାୟ ବତେଇବି, ଯେଉଁ ଉପାୟ ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣ ସବୁଦିନ ପାଇଁ ସେ ଝିଅକୁ ନିଜ ପ୍ରେମରେ ଦିବାନୀ କରିଦେବେ, ନିଜ ବଶରେ କରିପାରିବେ। ସେ ଝିଅ ଆପଣଙ୍କୁ ଛାଡ଼ି ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ବା ଆପଣଙ୍କ କଥା ଭାବିବ। ଏହି ଉପାୟ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରି ତା ଘରକୁ ଡାକିବ, ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତାହେଲେ ଏହି ଉପାୟଟି ଦେଖନ୍ତୁ, ମୁଁ ଯେଉଁଭଳି ବତେଇବି ଆପଣ ସେଇଭଳି କରନ୍ତୁ, ତାହେଲେ ଆପଣ ସେ ନିଶ୍ଚିତ ଭାବେ ସେ ଝିଅକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ମନେ ରଖନ୍ତୁ, ଏହି ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ କରିବେ ଏବଂ ରାତି 9ରୁ ରାତି 11 ମଧ୍ୟରେ କରିବେ। ପ୍ରଥମେ ଆପଣ କ'ଣ କରିବେ? ଏଇଭଳି ଗୋଟେ ସାଧା କାଗଜ ନେବେ, ଗୋଟେ ପେନ୍ ନେବେ। ସାଧା କାଗଜ ପେନ୍ ନେଇ ଆପଣ କ'ଣ କରିବେ? ପ୍ରଥମେ ସେ ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଧରିନିଅ ଝିଅର ନାଁ ହେଲା ରୀନା। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଗୋଟେ ମୁଁ ଏଠି ଗୋଟେ ଯନ୍ତ୍ର ବତେଇବି, ବଶୀକରଣ ଯନ୍ତ୍ର। ସେ ଯନ୍ତ୍ରଟି ଆପଣ କରିବେ, ଦେଖନ୍ତୁ ଦେଖନ୍ତୁ, ଯେଉଁଭଳି ବତାଉ ସେଇଭଳି କରିବେ। ଏଠି ଯନ୍ତ୍ରର 3 କୋଣରେ ଆପଣ କ୍ରିଙ୍ଗ କ୍ରିଙ୍ଗ ଲେଖିବେ, କ୍ରିଙ୍ଗ କ୍ରିଙ୍ଗ ଲେଖିବେ। ମଝିରେ ଆପଣ କ'ଣ କରିବେ? ଫଟ୍ ଫଟ୍, ଖାଲି ଫଟ୍ ଫଟ୍ ଲେଖା ହେବ ଏବଂ ତଳେ ଆପଣ ଗୋଟିଏ ଶବ୍ଦ ଲେଖା ହେବ, 3ଟି ଶବ୍ଦ ଦେଖନ୍ତୁ, ତ୍ରିଂ ବସଂ ତ୍ରିଂ। କେବଳ ଏତିକି ଉପାୟ କରିବେ। ଦେଖନ୍ତୁ, ପ୍ରଥମେ ସେ ଝିଅର ନାଁ ଲେଖିଦେବେ, ତାପରେ ଏଇଭଳିଆ 3 କଣିଆ ଗୋଟେ ଘର କରି 3 କଣରେ କ୍ରିଙ୍ଗ କ୍ରିଙ୍ଗ ଲେଖିବେ, ମଝିରେ ଫଟ୍ ଫଟ୍ ଲେଖିବେ ଏବଂ ତଳେ ତ୍ରିଂ ବସଂ ତ୍ରିଂ ଲେଖିବେ। ତାପରେ ଆପଣ କ'ଣ କରିବେ? ଏଇଭଳି ଲେଖି ସାରି ଆପଣ ମନେ ମନେ 5 ମିନିଟ୍ ସେ ଝିଅର ରୂପ, ସେ ଝିଅର ଚେହେରାକୁ ନିଜ ମନରେ 5 ମିନିଟ୍ ଭାବିବେ। 5 ମିନିଟ୍ ସେ ଝିଅର ରୂପ ଚେହେରାକୁ ଭାବି ସାରି ଆପଣ କ'ଣ କରିବେ? ଏଇ କାଗଜ ଉପରେ ଆପଣ କ'ଣ କରିବେ? 3 ଥର ଫୁଙ୍କ ମାରିଦେବେ। ଆ ଦେହରେ କୌଣସି ମନ୍ତ୍ର ପଢ଼ିବା ଦରକାର ନାହିଁ। କେବଳ ଝିଅର ନାଁକୁ, ଝିଅର ରୂପକୁ, ଚେହେରାକୁ ମନେ ମନେ 5 ମିନିଟ୍ ଭାବି ଏଇ କାଗଜ ଉପରେ ଆପଣ କ'ଣ କରିବେ? ଫୁଙ୍କ ମାରିଦେବେ। ଫୁଙ୍କ ମାରି ସାରି ଆପଣ କ'ଣ କରିବେ? ଏଇ କାଗଜକୁ ଏମିତି ଛୋଟ ଆକାର କରିଦେବେ। ଛୋଟ ଆକାର ଭାଙ୍ଗି ଦେଇ ଗୋଟେ ଇଟା ନେଇ ଆସିବେ ବା ପଥର ଗୋଟେ ଆଣିବେ, ଯେକୌଣସି ଓଜନିଆ ଜିନିଷ ଆଣିବେ, ଇଟା ବା ପଥର, ଏବଂ ଏଇଟାକୁ ଏମିତି ଥୋଇଦେବେ। ଆ ଉପରେ ଆପଣ ଇଟାକୁ ଏମିତି ଚାପିକି ରଖିଦେବେ। କେବଳ ଏମିତି ରଖିଦେବେ, କେବଳ ଏମିତି ରଖିକି ଛାଡ଼ିଦେବେ। ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ଦେଖିବେ 2 ଘଣ୍ଟା ମଧ୍ୟରେ ସେ ଝିଅ ତା ନିଜ ଆଡ଼ୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ଉପାୟ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣଙ୍କ ଖୟାଲରେ ରହିବ, ଆପଣଙ୍କ କଥା ଭାବିବ। ଧନ୍ୟବାଦ।